ବିନା ଦରଖାସ୍ତରେ ସ୍କୁଲକୁ ଆସୁନାହାନ୍ତି ଶିକ୍ଷକ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର ବମ୍ବୁରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଧୀରେନ ଜେନା ବହୁଦିନ ଧରି ସ୍କୁଲରେ ବିନା ଦରଖାସ୍ତରେ ଅନୁପସ୍ଥିତ ରହୁଛନ୍ତି। ସ୍କୁଲଟି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବାବେଳେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ 30ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ ପାଠ ପଢ଼ାଉଛନ୍ତି, ଯାହା ଜଣେ ଶିକ୍ଷକଙ୍କ ପାଇଁ ସମ୍ଭବ ନୁହେଁ। ସ୍କୁଲ କମିଟି ଉପରିସ୍ଥ ଅଫିସର ପାଖରେ ଜଣାଇଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ କମିଟି ମେମ୍ବରମାନେ। ସଞ୍ଜିତା ଦେହୁରୀ। ଏଇଟା କୋଉ ସ୍କୁଲ ଅଧୀନରେ ଯାଉଛି? ମାନେ ଶାଳଗାଁ ପଞ୍ଚାୟତର ବବୁରୀ ପ୍ରାଇମେରୀ ସ୍କୁଲ। ତାଙ୍କ ଦେହ ଖରାପ ଥିବାରୁ ସେ ବହୁତ ଅଗଷ୍ଟ ମାସ ଟୋଟାଲ ଆସିଲେ ଆଉ ଜୁନ୍ ମାସକୁ ତାଙ୍କ ଦେହ ଖରାପ ହେଲା। ତାପରେ ଆସିଲା ପରେ ସେପ୍ଟେମ୍ବର 15 ତାରିଖ ଭିତରୁ ସେ ଆସୁଥିଲେ ଲଗାତାର ସ୍କୁଲ। 19 ତାରିଖ ଦିନ କଣ୍ଟିନ୍ୟୁ ସ୍କୁଲ ତାଙ୍କର ବନ୍ଦ। ସେ ଶିକ୍ଷକଙ୍କ ନାମ କଣ? ଧୀରେନ କୁମାର ଜେନା। ଅସୁବିଧା ହେଉଛି, ଯେହେତୁ ଏଫଏଲ୍ କ୍ଲାସ୍ ଚାଲିଛି, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ବି କରୁଛି। ପ୍ରତିଦିନ ବି ଆମର ଚେୟାର ମାନେ ଆସି ଦେଖା ତଦାରଖ କରୁଛନ୍ତି ଆଉ ମୋର କମିଟି ମେମ୍ବର ଭାଉଜମାନେ ବି ଆସି ଦେଖା ତଦାରଖ କରୁଛନ୍ତି ଆଉ ମୋତେ କହୁଛନ୍ତି, "ଦିଦି, ସାର୍।" ମୁଁ ସାର୍ ତ ଏମିତି ଆସୁନାହାନ୍ତି, ତାଙ୍କ ଦେହ ଖରାପ ସାର୍, ଆଉ ଆପଣମାନେ କ'ଣ ବୁଝିବେ? ଆଉ ମୁଁ ତ ହଇରାଣ ହେଉଛି। କ'ଣ କେମିତି ପାଠ ପଢ଼ା ହେବ? ପରୀକ୍ଷା ବି ଆସିଲାଣି, ଏଫଏଲ୍ ଚାଲିଛି। ମୁଁ କେମିତି ତାର ତଦାରଖ କରିବି? ପିଲାଙ୍କୁ ନେଇକିରି କେମିତି ଏଠି କ୍ଲାସ୍ କରିବି? 1ରୁ 5ଟା କ୍ଲାସ୍ ଯେ ପର୍ଯ୍ୟନ୍ତ ରହିଛି। ମୋ ନାଁ ହେଲା ମାନିନୀ ଲେଙ୍କା। ମୁଁ ଏଇ ବମ୍ବୁରୀ ଗାଁର ଜଣେ, ଏଇ ସ୍କୁଲର ବି ଜଣେ ଅଛି ମେମ୍ବର। ମୋ ଝିଅ ବି ଏଠି ଚତୁର୍ଥ କ୍ଲାସରେ ପାଠ ପଢ଼ୁଛି। ଏଠି ତ ଏବେ ବହୁତ ଦିନ ହେଲା ମାନେ ସାର୍ ଆସୁନାହାନ୍ତି। ଆମର ଜଣେ ଶିକ୍ଷୟିତ୍ରୀ ଆସିକିରି ଏଠି ପାଠ ପଢ଼ଉଛନ୍ତି ଆଉ ଗୋଟେ କ୍ଲାସରେ ହେଉଛନ୍ତି ପ୍ରଥମରୁ ପଞ୍ଚମ ଯାଏ। ସେ ଠିକରେ ପଢ଼ି ପାରୁନାହାନ୍ତି ପିଲା। ପରୀକ୍ଷା ଆସିଲାଣି। ଆମେ ବି ମାନେ ଗାଁର କେତେ ଲୋକ ବି ଆସି କମ୍ପ୍ଲେନ୍ କଲେଣି, କାହିଁକି ସାର୍ ଆସୁନାହାନ୍ତି ବୋଲି ସ୍କୁଲକୁ। ଏମିତି କିଛି ପଦକ୍ଷେପ ତ ନିଆଯାଇନି ଆଜି ପର୍ଯ୍ୟନ୍ତ, କିନ୍ତୁ ଆସିକିନା ସ୍କୁଲରେ କହୁଛନ୍ତି କାହିଁକି ସାର୍ ଆସୁନାହାନ୍ତି ବୋଲି। ଦେହ ଖରାପ ଥିଲା, ଆସୁନଥିଲେ। ଦେହ ତ ବହୁତ ଦିନ ହେଲା ଖରାପ ହେବ ବୋଲି ଆଉ କ'ଣ କ୍ଲାସ୍ ହବନି କି? ସେଥିପାଇଁ ଆମେ କହୁଛୁ ଯେ ଆଉ ଜଣେ ସାର୍କୁ ସ୍କୁଲକୁ ପଠାନ୍ତୁ କି ଗୋଟେ କ'ଣ କରନ୍ତୁ। ବି ତ 15 ଦିନ ହବ ଆସୁନାହାନ୍ତି, କ୍ଲାସ୍ କରୁନାହାନ୍ତି ସାର୍। ଆସୁଥିଲେ, କେତେବେଳେ କେମିତି ମିଟିଂ ଫିଟିଂ ଯାଆନ୍ତି, କହନ୍ତି ମିଟିଂ ଅଛି ବୋଲି କହିକି ଯାଆନ୍ତି, ନହେଲେ କିନ୍ତୁ ଆସନ୍ତି, ସ୍କୁଲ ଆସୁଥିଲେ। ଟାଙ୍ଗୀରୁ ମନୋଜ ବାରିକଙ୍କ ରିପୋର୍ଟ, ସମାଚାର ଓଡ଼ିଶା।